ଓଡ଼ିଶା ସରକାରଙ୍କ ଏକ ବର୍ଷ ପୂର୍ତ୍ତି ଅବସରରେ ପାଖଡ଼ ଗ୍ରାମ ପଞ୍ଚାୟତରେ ସରକାରଙ୍କ ଉନ୍ନତିମୂଳକ କାର୍ଯ୍ୟର ସମୀକ୍ଷା ଏବଂ ବିକାଶ ବାହନ ରଥକୁ ସ୍ୱାଗତ କରିଥିଲେ ସରପଞ୍ଚ ବନଲତା ସ୍ୱାଇଁ ଏବଂ ସମିତି ସଭ୍ୟା ସୁମିତ୍ରା ସାହୁ, ସାମ୍ବାଦିକ ସୁଭାଷ ଚନ୍ଦ୍ର ସାହୁ ଏବଂ ପଞ୍ଚାୟତର ବହୁତ ମାନ୍ୟଗଣ ବ୍ୟକ୍ତିମାନେ ଯୋଗଦେଇ ଓଡ଼ିଆ ସରକାରଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ପାଇଁ ସରକାର 3500 ଟଙ୍କା ଦେଇଛନ୍ତି ଆଉ ଜବ୍ କାର୍ଡକୁ ଜବ୍ କାର୍ଡ କାର୍ଡ ଦେଉଛନ୍ତି। ଆଉ ଯେଉଁମାନଙ୍କ ଘର ନାହିଁ, ଯେଉଁମାନେ ରୋଗାଗ୍ରସ୍ତ, କ୍ୟାନ୍ସର ପେସେଣ୍ଟ, ସେମାନଙ୍କ ପାଇଁ ଅନ୍ତ୍ୟୋଦୟ ଯୋଜନା ନୂଆ ଯୋଜନା କରିଛନ୍ତି ସରକାର ସେମାନଙ୍କ। ଏ ପଞ୍ଚାୟତ ତରଫରୁ ମୋର ହାର୍ଦ୍ଦିକ ଅଭିନନ୍ଦନ ଏବଂ ନମସ୍କାର। ଆଜି ଆପଣଙ୍କ ଗହଣରେ ଯେଉଁ ନୂଆ ସରକାର, ଆମ ସରକାର ବା ମୋ ସରକାର, ମୋହନ ସରକାର, ତାର ଏକ ବର୍ଷ ପୂର୍ତ୍ତି ଅବସରେ, ଏଥିସହିତ 11 ବର୍ଷର କେନ୍ଦ୍ର ସରକାର 11 ବର୍ଷର ପୂର୍ତ୍ତି ଅବସର, ଏଥିସହିତ ଆମ ଅଞ୍ଚଳରେ ବିଭିନ୍ନ ପ୍ରକାର ବିକାଶମୂଳକ କାର୍ଯ୍ୟ ତ୍ୱରାନ୍ୱିତ ହେବାରେ ଲାଗିଛି। ସରକାର ଯେଉଁ ଦେଇଥିଲେ ନିର୍ବାଚନ ଇସ୍ତାହାର 21ଟି, ତା ମଧ୍ୟରୁ 11ଟି ଆଜି ସଫଳ ହେଉଛି। ଆଉ ଏଇ ଗୋଟିଏ ବର୍ଷ ଭିତରେ 11ଟି ହୋଇଛି, ଆଉ ଆଗକୁ ବହୁତ ହେବ। ଏବଂ ସରକାରଙ୍କର ଯେଉଁ ଉନ୍ନତିମୂଳକ କାର୍ଯ୍ୟ ଆଉ ଲୋକମାନଙ୍କର, ସାଧାରଣ ଲୋକମାନଙ୍କର ଯେଉଁ ଅବସ୍ଥା ଯେଉଁକୁ ଆଗକୁ ନେବା ପାଇଁ ଆମ ପାଖରେ ଯେଉଁ 80 ବର୍ଷର ବୃଦ୍ଧାମାନଙ୍କୁ 3500 ଟଙ୍କା ଏବଂ ଯେଉଁମାନେ ହ୍ୟାଣ୍ଡିକ୍ୟାପ୍ଟ 80 ପରସେଣ୍ଟରୁ ଉର୍ଦ୍ଧ୍ୱ ସେମାନଙ୍କୁ ମଧ୍ୟ। ସମସ୍ତ ବନ୍ଧୁ ମା ଭଉଣୀମାନଙ୍କୁ। ଏକ ଦ୍ୱିତୀୟ ଜିନିଷ ହେଉଛି, ଆମ ଗର୍ଦ୍ଦପୁର ବ୍ଲକରେ ଏ ସରକାରର ପୂର୍ବବତ୍ ନବୀନ ବାବୁ ଥିଲା ବେଳେ ଦୁଇଥର ନାଟକ କଲେ ସେଠି, ତିନିଥର କ'ଣ ଆମ କଳାକାର ମାନଙ୍କୁ ଡାକି ସେଠି ଭଲ ଭଲ ଆଉ ଆମଠାରୁ ଯେ ବିଜ୍ଞ କଳାକାର ତାଙ୍କୁ ଡାକିକିରି, ଗୋପୀନାଥ ଭଳିଆ ଗାୟକକୁ ଡାକିକିରି ସେଠି ବସେଇ ଆମଠାରୁ କଳା ସବୁ ଯାକ ନେଲେ ଗ୍ରହଣ କରି। କିନ୍ତୁ କଲେ କ'ଣ ପୂର୍ବବର୍ତ୍ତ ସରକାର? 70 ବର୍ଷ ବୟସର ବୁଢା ମାନଙ୍କୁ ଦେଲେ। ଯିଏ ଭତ୍ତା ନେଇଛି ସିଏ ମଲା, ଯିଏ ଭତ୍ତା ନ ନେଇକିରି ବି ମଲା। ଏବେ ଗର୍ଦ୍ଦପୁର ବ୍ଲକର 30ରୁ ଉର୍ଦ୍ଧ୍ୱ ଭତ୍ତାଧାରୀ ମରି ସାରିଲେଣି। ପୁଣି ପୂର୍ବବର୍ତ୍ତ ସରକାର କଲେ କ'ଣ ନା, ଆସିଲେ କହିଲେ ଗୀତ ଲେଖିକିରି ତମେ ସବୁ ପଞ୍ଚାୟତରେ ନେଇକିରି ବାଣ୍ଟିକିରି ନା ତାମସା କର। ଆମ ଏ ପେଣ୍ଡାଲରେ ମଧ୍ୟ ନାଟକ ହେଇଥିଲା। ସେଠି ମୁଁ ବ୍ଲକରେ କହିଥିଲି ବିଡ଼ିଓ ମହୋଦୟଙ୍କୁ, ମୁଁ କହିଲି, ଆଜ୍ଞା, ଯୋଉ 70 ଜଣଙ୍କୁ ତମେ ଭତ୍ତା ଦେଇଛ ଆମ ପାଖର ପଞ୍ଚାୟତର। ଏମାନେ ବିକାଶ ରଥ ପାଖରେ ଉପସ୍ଥିତ ଅଛନ୍ତି। ସ୍ୱାସ୍ଥ୍ୟ ବିଭାଗର ବିଭିନ୍ନ କାର୍ଯ୍ୟ ବହୁତ ଜୋରସୋରରେ ଆଗକୁ ଚାଲିଛି। ତେବେ ବର୍ତ୍ତମାନ ଏକ ଇମ୍ପୋର୍ଟାଣ୍ଟ କଥା ହେଉଛି ଯେ କିଛି ଦିନ ତଳେ ଯେଉଁଟା ଆମର ଥିଲା ବିଜୁ କୃଷକ ସ୍ୱାସ୍ଥ୍ୟ ଯୋଜନା ଯେଉଁଟା ଥିଲା, ସେଇଟା କନଭର୍ଟ ହେଇଯାଇଛି ଆମର ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନା ବା ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା। ଏତେ ଦ୍ୱାରା ଯେଉଁମାନଙ୍କର କାର୍ଡ଼ ସବୁ ଥିଲା ଆଗରୁ ରାସନ କାର୍ଡ଼ ଧରି, ସେମାନଙ୍କର କିଛି କିଛି କାର୍ଡ଼ ଆସିଥିଲା, ଯେଉଁ ପାଖାପାଖି 80 ଭାଗ ବଣ୍ଟା ସରିଛି।